ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଇଂଲିଶ ବହିର ହ୍ୱେନ୍ ଆଇ ଗ୍ରୋ ଅପ୍ ବିଷୟର ଶବ୍ଦାର୍ଥ ବିଷୟରେ ଆଲୋଚନା କରିବା। ହ୍ୱେନ୍ WHEN ହ୍ୱେନ୍ ମାନେ ଯେତେବେଳେ। ଗ୍ରୋ GROW ଗ୍ରୋ ମାନେ ବଢ଼ିବା। ନାଉ NOW ନାଉ ମାନେ ବର୍ତ୍ତମାନ। ଷ୍ଟୁଡେଣ୍ଟ STUDENT ଷ୍ଟୁଡେଣ୍ଟ ମାନେ ଛାତ୍ରଛାତ୍ରୀ। ୱାଣ୍ଟ ୱାଣ୍ଟ ମାନେ ଚାହିଁବା। ଇଓର ମାନେ ତୁମର। ଫ୍ୟୁଚର ଫ୍ୟୁଚର ମାନେ ଭବିଷ୍ୟତ। କଲେକ୍ଟ କଲେକ୍ଟ ମାନେ ସଂଗ୍ରହ କରିବା। ଆନ୍ସର ଆନ୍ସର ମାନେ ଉତ୍ତର। ଦେନ୍ ମାନେ ତାପରେ। ନୋ ନୋ ମାନେ ଜାଣିବା। ଏବାଉଟ୍ ମାନେ ବିଷୟରେ। ୱିଶ୍ ମାନେ ଇଚ୍ଛା ବା ଅଭିଳାଷ। ଡିଟେକ୍ଟିଭ ଡିଟେକ୍ଟିଭ ମାନେ ଗୋଇନ୍ଦା। ୱିଥ୍ ମାନେ ସହିତ। ମାଷ୍ଟର କି ମାନେ ସ୍ୱତନ୍ତ୍ର ଚାବି। ସୋଲଜର ସୋଲଜର ମାନେ ସୈନିକ। ପରହାପ୍ସ ମାନେ ସମ୍ଭବତଃ। ସେଲର ସେଲର ମାନେ ନାବିକ। କିପର ମାନେ ରକ୍ଷକ। ଜୁ ମାନେ ଚିଡ଼ିଆଖାନା। ଟ୍ରମ୍ପେଟ ଟ୍ରମ୍ପେଟ ମାନେ ତୁରୀ। ପ୍ଲେ ମାନେ ବଜାଇବା। ସ୍ପେସସିପ୍ ମାନେ ମହାକାଶ ଯାନ। ଫ୍ଲାଏ ମାନେ ଉଡ଼ିବା। ବାଇ ମାନେ କିଣିବା। ମୁନ୍ ମୁନ୍ ମାନେ ଚନ୍ଦ୍ର। ଡ୍ରାଇଭର ଡ୍ରାଇଭର ମାନେ ଚାଳକ। ଏକ୍ସପ୍ରେସ୍ ଏକ୍ସପ୍ରେସ୍ ମାନେ ଦ୍ରୁତଗାମୀ। ଟ୍ରେନ୍ ମାନେ ରେଳଗାଡ଼ି। ଲର୍ନ ମାନେ ଶିଖିବା। ଥିଙ୍କ ମାନେ ଭାବିବା। ଥିଙ୍ଗ ମାନେ ଜିନିଷ। ଟର୍ନ ମାନେ ବୁଲିବା। ଚାଇଲ୍ଡ ମାନେ ଶିଶୁ। ଇଣ୍ଟରେଷ୍ଟ ଇଣ୍ଟରେଷ୍ଟ ମାନେ ଆଗ୍ରହ। ମ୍ୟୁଜିକ୍ ମ୍ୟୁଜିକ୍ ମାନେ ସଙ୍ଗୀତ। ୱାର୍କ ମାନେ କାର୍ଯ୍ୟ। ଡିଫରେଣ୍ଟ ମାନେ ଅଲଗା। ଟେଲ୍ ମାନେ କହିବା। ଡେସ୍କ୍ରାଇବ୍ ମାନେ ବର୍ଣ୍ଣନା କରିବା। ମିନିମମ୍ ମିନିମମ୍ ମାନେ ସର୍ବନିମ୍ନ। ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ମାନେ ସର୍ବାଧିକ। ପ୍ରୋଭାଇଡ୍ ପ୍ରୋଭାଇଡ୍ ମାନେ ଯୋଗାଇବା। କ୍ଲଥ୍ କ୍ଲଥ୍ ମାନେ କପଡ଼ା।
ହିଣ୍ଟ HINT ହିଣ୍ଟ ହିଣ୍ଟ ମାନେ ସଂକେତ। ରୋମ୍ ROAM ରୋମ୍ ରୋମ୍ ମାନେ ବୁଲିବା। କ୍ଲାସମେଟ୍ CLASSMATE କ୍ଲାସମେଟ୍ କ୍ଲାସମେଟ୍ ମାନେ ସହପାଠୀ। ବିଲୋ BELOW ବିଲୋ ବିଲୋ ମାନେ ତଳେ। ସ୍ୱିପର SWEEPER ସ୍ୱିପର ସ୍ୱିପର ମାନେ ଝାଡ଼ୁଦାର। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ।